ମା ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅଙ୍କୁ ମୋ ପାଖକୁ ଫେରେଇ ଆଣ। ମୋ ଝିଅକୁ ନେଇଯାଇଛି ସେ ମାମୁନି, ଲୋଭ ଦେଖେଇ ଚାଲାଣ କରିଛି ଆନ୍ଧ୍ରପ୍ରଦେଶକୁ। ହଁ ଆଜ୍ଞା, 18 ବର୍ଷରୁ କମ୍ ବୟସର ଝିଅମାନଙ୍କୁ ପ୍ରଲୋଭନ ଦେଖାଇ ଚାଲାଣ କରାଯାଉଛି ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ। ପରିବାର ପକ୍ଷରୁ ଏଫଆଇଆର୍ ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ପୋଡ଼ାଗଡ଼ ଗ୍ରାମର କଦଳୀପାଳ ସାହିରେ ଏବେ ସମସ୍ତେ ସ୍ତବ୍ଧ। ମୋ ଝିଅ ବବିତା ବାଙ୍କିରା 15 ବର୍ଷ, ଆଉ ଯେଉଁ ସୁଭଦ୍ରା ହରଭଙ୍ଗିଆ 15 ବର୍ଷ। ହେଲେ ଆମ ସାହିରୁ ଗୋଟେ ବାହାରେ ରହୁଥିଲା ମାମୁନି ହରଭଙ୍ଗିଆ, ବାହାରେ 2 ବର୍ଷ ହେଲା ରହୁଥିଲା। ହେଲେ ସିଏ ଆସିକି ମୋ ଛୁଆମାନଙ୍କୁ କିଛି ଆମକୁ ନ ଜଣେଇ, କିଛି ନ କହି ମୋ ଛୁଆମାନଙ୍କୁ ଧରିକିନା କୁଆଡ଼େ ପଳେଇଛି। ହେଲେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନା ବାଲା ଏପର୍ଯ୍ୟନ୍ତ ଆମର ଏଫଆଇଆର୍ ଦେଲୁ, କିଛି ଶୁଣିଲେନି। ଏପର୍ଯ୍ୟନ୍ତ କିଛି ରିପୋର୍ଟ ବି ଦେଉନାହାନ୍ତି, ତୁମ ଝିଅ କେଉଁଠି ଅଛି, କ'ଣ ଅଛି। ଆମକୁ ଘଟଣା ଗୋଟେ ପେପର ଧରାଇ ଦେଲେ ଆଉ ତୁମ ଛୁଆମାନେ ଆସିବେ ବୋଲି। ଏପର୍ଯ୍ୟନ୍ତ ଛୁଆ ନାହିଁ କି କେଉଁଠି ଅଛନ୍ତି, ଆମେ କିଛି ଜାଣିପାରୁନୁ। ଆଉ ଥାନାବାଲା, ଗରିବ ଲୋକ ଖଟିଲେ ଖାଉଛୁ, ଥାନାବାଲାକୁ ତୁମକୁ ଭରସା କରୁନା ଗଲୁ, ଥାନାବାଲା ଆମକୁ କିଛି ଜଣାଉନ। ସରକାରଙ୍କୁ କହୁଛି, ମୋ ଛୁଆ 2ଟା ଯେଉଁଠିକି ଯାଇଛନ୍ତି, ସୁଭଦ୍ରା ହରଭଙ୍ଗିଆ, ବବିତା ବାଙ୍କିରା ଯେଉଁଠିକି ଯାଇଛନ୍ତି, ଆପଣଙ୍କୁ ନମସ୍କାର କରୁଛି। ମୋ ଛୁଆ 2ଟାକୁ ଖୋଜିକିନା ଆଣିକିନା ଦେଲେ ଆପଣଙ୍କ ପାଇଁ ଚିରପକୃତ ହେବି। ସୂଚନା ଅନୁଯାୟୀ, କଦଳୀପାଳ ଅଞ୍ଚଳର ମାମୁନି ହରଭଙ୍ଗିଆ ନାମକ ଯୁବତୀ 2-3 ବର୍ଷ ତଳୁ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ରହି କୌଣସି ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ଆସୁଥିଲେ। ମାମୁନି ନିଜ ଘରକୁ ଆସି ପୁଣି ଆନ୍ଧ୍ର ଫେରିବା ବେଳେ ସାଙ୍ଗରେ 2 ଜଣ ନାବାଳିକାଙ୍କୁ ନେଇଯାଇଥିଲା। ଝିଅମାନଙ୍କୁ ଅଧିକ ରୋଜଗାରର ଲୋଭ ଦେଖାଇ ନେଇଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବେ ମା କହୁଛି, ମୋ ଝିଅକୁ ମୋ ପାଖକୁ ନେଇ ଆଣ। ହେଲେ ଆଶ୍ଚର୍ଯ୍ୟ କଥା ହେଉଛି, ଝିଅ କହୁଛି କିଛି ଅଲଗା କଥା। ମୋ ନାଁ ହେଲା ବବିତା ବାଙ୍କିରା, ମୋ ଘର କଦଳୀପାଳେ। ମୁଁ ଘରକୁ କିଛି କହିନି, ବାହାରକୁ କାମ କରି ପଳେଇ ଆସିଛି। ସେ ଝିଅର କିଛି ଭୁଲ ନାହିଁ କି ସେ ଆମକୁ ବି ଆଣିନି। ଆମେ ତାକୁ କହିକି ନିଜେ ଆସିଛୁ। ସେ ଝିଅର କିଛି ଭୁଲ ନାହିଁ। ଆମେ ଜାଣିବା ବିଷୟରେ ସେମାନେ କାମ କରିବାକୁ ଯାଇଛନ୍ତି। ମୋ ନଣନ୍ଦମାନେ 2 ଜଣ ଯାଇଛନ୍ତି, କିନ୍ତୁ ସେମାନେ ଆଗରୁ ବର୍ଷେ 2 ବର୍ଷ ହେଲାଣି ସେ ବାହାରେ ରୁହନ୍ତି, କାମ କରନ୍ତି। ହେଲେ ଆସିଥିଲେ, ଘରକୁ ଆସିବା ଭିତରେ ଆମ ସାହିରୁ ପାଞ୍ଚ ଛଅ ଜଣ ହେଇକିରି ଯାଇଛନ୍ତି। ହେଲେ ଆମ ବିଷୟରେ ଯେଉଁ ଅଭିଯୋଗ କରିଛନ୍ତି ଯେ 2 ଜଣ ଛୁଆକୁ ନେଇକିରି ଯାଇଛନ୍ତି ବୋଲି, ସେମାନେ ତାଙ୍କ ଘର ଭିତରୁ ଟର୍ଚର ପାଇବା ସକାଶେ ସେମାନେ ଲୁଚିକିରି ଯାଇଛନ୍ତି। ଆମ ନଣନ୍ଦମାନଙ୍କ ସାଙ୍ଗରେ କଥା ହେବା ଭିତରେ ଯାହା ଆମେ ଜାଣିଲୁ, କିନ୍ତୁ ଆମେ ଏ ବିଷୟରେ ଜାଣିନଥିଲୁ। ଅନୁଗୁଳ ଜିଲ୍ଲା ଶ୍ରମ ଅଧିକାରୀ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲେ। ଶ୍ରମ ବିଭାଗ ଓ ପୋଲିସର କାର୍ଯ୍ୟକଳାପ ଉପରେ ପରିବାର ଲୋକେ ଉଠାଇଛନ୍ତି ପ୍ରଶ୍ନ। ଅନ୍ୟପକ୍ଷରେ ନାବାଳିକାମାନେ ଓଲଟା କହିଛନ୍ତି କି ପରିବାର ଲୋକଙ୍କ ଅତ୍ୟାଚାର ସହି ନପାରି ସେମାନେ ପଳାଇ ଆସିଛନ୍ତି। କାମ କରିବା ଆଶାରେ ଆନ୍ଧ୍ରକୁ ଆସିଛନ୍ତି। ମାମୁନି ହରଭଙ୍ଗିଆଙ୍କର ଏଥିରେ କୌଣସି ଦୋଷ ନାହିଁ। ଆମ ଛୁଆମାନେ ଗଲେ କାମ କରି, ତାଙ୍କ ଛୁଆମାନେ ଲୁଚିକିନି ଗଲେ ଯେ ଆମେ ସେଥିରେ ଦୋଷ କି? ଆମ ଛୁଆମାନଙ୍କୁ ବି ଥାନାରେ କେସ୍ ଦେଇଛନ୍ତି। ଆଉ ସେ ହେଠୁ ଆମକୁ ଥାନାବାଲା ଆମ ଘରକୁ ଦୌଡ଼ୁଛନ୍ତି, ଥର ଥର କିନି ଆଉଛନ୍ତି। ଆମେ କ'ଣ କରିବୁ? ଝିଅମାନଙ୍କ ବୟସ 17, 18, 16। ଖାଲି କହୁଛନ୍ତି ଆସ ଆସ। ସେ କେଉଁଠି ଯେଉଁ କାମ କରୁଛନ୍ତି ଯାଇକିନି ବାହାରେ, ତାକୁ ପରିଚୟ ଆମେ ପାଇଲେ ସିନା କହିବୁ। ତାକୁ ତାଙ୍କ ମା ବାପ କଥା ହେଉଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ଝିଅଙ୍କ ସାଙ୍ଗରେ, ହେଠୁ ଆମ ନାଁରେ କେସ୍ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି ଯେ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଭିନ୍ନ କମ୍ପାନୀଗୁଡ଼ିକରେ ନାବାଳିକାମାନେ କାମ କରୁଛନ୍ତି କିପରି? ସରକାର କିମ୍ବା ଶ୍ରମ ବିଭାଗଙ୍କ ପାଖରେ ଏସବୁର ଖବର ନାହିଁ କେମିତି? ତେବେ ଏନେଇ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲିସ କିନ୍ତୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନାବାଳିକାଙ୍କୁ ଉଦ୍ଧାର କରିବାର ଉଦ୍ୟମ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଯଦି ସତରେ ପଇସା ଲୋଭ ଦେଖାଇ ଏଭଳି ନାବାଳିକା ଚାଲାଣ ହେଉଥିବ, ତେବେ ଏହା ନିଶ୍ଚୟ ସାଂଘାତିକ। ତେଣୁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।